হ্যালো ফ্রেন্স মু প্রজ্ঞা আপন মানুষ স্বাগত করছি আমার চ্যানেল ক্রিয়েটিভ এজুকেশন আইডিয়া যদি আপনার ও টি ইটি এন্ট্রা প্রিপারেসন করছেন তেমন আমি আপন মানি এক সুবর্ণ সুযোগ আমার টিম গোটে পেড কোর্স প্রোভাইড করে দেব আপনার যে কম সুবিধা উপলব্ধ করা যাচ্ছি ভিডিও ক্লাসেস রিডিএফ নোটস দিয়ে যাব ভিডিও ଡାଉଟ୍ ସେସନ୍ ମଧ୍ୟ ରହିବ ଆପଣଙ୍କର ଯାହା ବି ଡାଉଟ୍ସ୍ ଥିବ ଆପଣ ଡାଉଟ୍ ସେସନରେ କ୍ଲିୟର୍ କରିପାରିବେ ସରପ୍ରାଇଜ୍ ମକ୍ ଟେଷ୍ଟ ମଧ୍ୟ ରହିବ ୱିକ୍ଲି ଟେଷ୍ଟ ମଧ୍ୟ ରହିବ ଆମର ପେପର୍ ୱାନ୍ ପାଇଁ ପ୍ରାଇସ୍ ରହୁଛି ସାତଶହ ଅନେଶ୍ୱତ ଟଙ୍କା ମାତ୍ର ପେପର ଟୁ ପାଇଁ ପ୍ରାଇସ୍ ରହୁଛି ନଅଶହ ଅନେଶ୍ୱତ ଟଙ୍କା ମାତ୍ର ବୋଥ୍ ପେପର୍ ୱାନ୍ ଆଣ୍ଡ ପେପର୍ ଟୁ ପାଇଁ ପ୍ରାଇସ୍ ରହୁଛି ଚଉଦଶହ ଅନେଶ୍ଵତ ଟଙ୍କା ମାତ୍ର ଆମର ବ୍ୟାଚ୍ ଷ୍ଟାର୍ଟ ହେଉଛି ଏକ ବାର ଦୁଇ ହଜାର କୋଡ଼ିଏରୁ ମାନେ କାଲି ଆମ ବ୍ୟାଚ୍ ଷ୍ଟାର୍ଟ ହେଉଛି ଆଉ ଗୋଟେ ଦିନ ଆପଣମାନଙ୍କ ପାଖରେ ସମୟ ରହିଲା ଜଲ୍ଦି ହିଁ ଆଡ଼ମିସନ୍ କରିନିଅନ୍ତୁ ଜଲଦି ଜଏନ୍ କରି ନିଅନ୍ତୁ ଆଉ ଆମ ଟିମ୍ ଦ୍ୱାରା ଆପଣମାନଙ୍କୁ ଉପଲବ୍ଧ କରାଇ ଦିଆଯିବ ବହୁତ ବହୁତ ପ୍ରକାର ସୁବିଧା ଆଉ ସେସବୁର ଲାଭ ଉଠାନ୍ତୁ ଆଜି ଆମେ ଓଡ଼ିଆ ବ୍ୟାକରଣର କିଛି ଏମ୍ସି କ୍ୟୁଜ କରିବା ଆମର ଫାଷ୍ଟ କ୍ୱଶ୍ଚିନ୍ଟି ଆମ ସ୍କ୍ରିନ୍ ଉପରେ ଅଛି ଆମର କ୍ୱଶ୍ଚିନ୍ଟି ହେଉଛି ମାଗୁଣୀ ସନ୍ଧି ବିଚ୍ଛେଦ କର ପି ଡିଏଫ୍ରେ ଆକ୍ଚୁଆଲି ପ୍ଲସ୍ ସାଇନ୍ଟା ହେଉନଥିଲା ତ ସେଥିପାଇଁ ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି ମାଗ ଯୁକ୍ତ ଉଣି ଏଠି ପ୍ଲସ୍ ଦେଲେ ତ ହେଉନି ମୁଁ ଖାଲି ଦେଖାଇ ଦେଉଛି ଆପଣମାନେ ଟିକିଏ କୋପରେଟ୍ କରନ୍ତୁ ମାଗୁଣୀ ମାଗୁ ଯୁକ୍ତ ମା ଯୁକ୍ତ ଗୁଣି ମାଗୁଣ ଯୁକ୍ତ ଇ তো আমার এটি রাইট আনসরটি কম হব রাইট আনসরটি হওয়া অপশন নম্বর ওয়ান মুক্ত উনি এবার চলতু নেক্সট কোশ্চিনটি কেখি নিম্নলিখিত মধ্যে কেউটি অলগা বাছ থা যুক্ত আ থা ঘটুক্ত ই ঘটি কাঠযুক্ত ই কাঠি যুক্ত আ রঘুআ আমার এটি রাইট আনসারটি কম হব রাইট আনসারটি হব রঘুযুক্ত আ রঘুআ আপন মানে এ কিনবে এটি থাযুক্ত আ লা থা হয়েছিল এটি রঘুযুক্ত আ রঘুয়া হয়েছিল তো এটা কমিটি অলগা হব এটি এটা বি তালে অলগা হয়ে পড়বে নি ঘটযুক্ত ই ঘণ্টি কঠ কাঠি এটি আ প্রত্যয় এটি আ প্রত্যয় এটি ই প্রত্যয় এটি ই প্রত্যয় তাহলে এটা কেমনি অলগা হল অলগা এলাকি রঘুযুক্ত আ অর্থরে କିନ୍ତୁ ଥାଳିଯୁକ୍ତ ଆ ଥାଳିଆ ଘଣ୍ଟଯୁକ୍ତ ଇ ଘଣ୍ଟି କାଠଯୁକ୍ତ ଇ କାଠି ଏସବୁ ଏସବୁ ହୋଇଛି କ୍ଷୁଦ୍ର ଅର୍ଥରେ ବୁଝିପାରିଲେ ଆ ପ୍ରତ୍ୟୟ ଆଉ ଏଠି ଇ ପ୍ରତ୍ୟୟ ଏସବୁ କ୍ଷୁଦ୍ର ଅର୍ଥରେ ଲାଗିଛି କିନ୍ତୁ ରଘୁଯୁକ୍ତ ଆ ରଘୁଆରେ ଆ ପ୍ରତ୍ୟୟ ଅନାଦର ଅର୍ଥରେ ଲାଗିଛି ସେଥିପାଇଁ ଏଇଟା ଅଲଗା ଏବେ ଚାଲନ୍ତୁ ନେକ୍ସଟ କ୍ୱଶ୍ଚନଟି ଦେଖିବା ଷଟ୍ଟପଦ ଶବ୍ଦର ଅର୍ଥ କ'ଣ ଆମର ଅପସନ୍ ଗୁଡ଼ିକ ହେଉଛି ଇନ୍ଦୁ ଭଅଁର ପକ୍ଷ ଆଳୟ ଏଠି ଆମର ରାଇଟ୍ ଆନ୍ସରଟି କ'ଣ ହେବ ଏଠି ଆମର ରାଇଟ୍ ଆନ୍ସରଟି ହେବ ଭର ଷଟ୍ଟପଦ ଶବ୍ଦର ଅର୍ଥ ହେଉଛି ଭଁର ତାହେଲେ ଭଁର ଶବ୍ଦର ଆଉ କ'ଣ କ'ଣ ଅର୍ଥ ହେଇପାରିବ ମଧୁପ ଅଳି ଭ୍ରମର ମଧ୍ୟ ଆପଣ ବହୁତ ଟାଇମ୍ରେ ଶୁଣିଥିବେ ଭ୍ରମର ଶବ୍ଦଟା ବହୁତ ଫେମସ୍ ଏ ଏବେ ଇନ୍ଦୁର ଅର୍ଥ ଇନ୍ଦୁ ଶବ୍ଦର ଅର୍ଥ କ'ଣ ଦେଖିବା ଇନ୍ଦୁ ଶବ୍ଦର ଅର୍ଥ ହେଉଛି ଚନ୍ଦ୍ର ଜହ୍ନ ସୁଧାକର ନିଶାମଣି ମଧ୍ୟ କୁହାଯାଏ ଜହ୍ନକୁ ପକ୍ଷ ଶବ୍ଦର ଅର୍ଥ କ'ଣ ପକ୍ଷ ଶବ୍ଦର ଅର୍ଥ ହେଉଛି ଡେଣା ବା ପାର୍ଶ୍ଵ ଆଉ ମାସର ଅଧାକୁ ମଧ୍ୟ ପକ୍ଷ କୁହାଯାଏ ମାସର ଅଧା ଆଳୟ ଶବ୍ଦର ଅର୍ଥ କ'ଣ ଆଳୟ ଶବ୍ଦର ଅର୍ଥ ହେଉଛି ଘର ବା ଗୃହ ନିକେତନ ସଦନ ଭବନ ମଧ୍ୟ କୁହାଯାଏ ଏବେ ଚାଲନ୍ତୁ ନେକ୍ସଟ କ୍ୱଶ୍ଚନଟି କ'ଣ ଅଛି ଦେଖିନେବା କୃପଣ ଶବ୍ଦର ବିପରୀତ ଶବ୍ଦ କ'ଣ ଆମର ଅପସନ୍ ଗୁଡ଼ିକ ହେଉଛି ନିର୍ବାପିତ ଗୋପନ ହର୍ଷ ବଦାନ୍ୟ ଆମର ରାଇଟ୍ ଆନ୍ସର୍ଟି ହେଉଛି ବଦାନ୍ୟ କୃପଣ ଶବ୍ଦର ବିପରୀତ ହେଉଛି ବଦାନ୍ୟ ଅଲଗା ଶବ୍ଦର ବି ଆମେ ଚାଲନ୍ତୁ ବିପରୀତ ଦେଖିନେବା ନିର୍ବାପିତ ନିର୍ବାପିତ ଶବ୍ଦର ବିପରୀତ କ'ଣ ଜ୍ୱଳନ୍ତ ଗୋପନ ଶବ୍ଦର ମଧ୍ୟ ବିପରୀତ କ'ଣ ନା ପ୍ରକାଶନ ହର୍ଷ ଶବ୍ଦର ବିପରୀତ କ'ଣ ବିଷାଦ ହର୍ଷ ଶବ୍ଦର ବିପରୀତ ବିଷାଦ ଏବେ ଚାଲନ୍ତୁ ନେକ୍ସଟ କ୍ୱଶ୍ଚନଟି ଦେଖିବା ଉଡ଼ିଗଲା ଚଢ଼େଇର ପର ଗଣିବା ଏହି ରୂଢ଼ିଟିର ଅର୍ଥ କ'ଣ ଆମର ଅପସନ୍ ଗୁଡ଼ିକ ହେଉଛି ଲକ୍ଷ୍ୟ ରଖିବା ଅତି ଗର୍ବ ଅତି ଚତୁର ଅନୁମାନ କରିବା ଆମର ଏଠି ରାଇଟ୍ ଆନ୍ସରଟି କ'ଣ ରାଇଟ୍ ଆନ୍ସରଟି ହେବ ଅତି ଚତୁର ଉଡ଼ିଗଲା ଚଢ଼େଇର ପର ଗଣିବା ଏହି ରୂଢ଼ିଟିର ଅର୍ଥ ହେଉଛି ଅତି ଚତୁର ଚାଲ ଲକ୍ଷ୍ୟ ରଖିବା ଏ ଅର୍ଥ ବୁଝାଉଥିବା ରୂଢ଼ିଟିର ଅର୍ଥ ରୂଢ଼ିଟି କ'ଣ ଲକ୍ଷ୍ୟ ରଖିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟିର ନାମ କ'ଣ ଆଖି ଆଗରେ ରଖିବା ସେ ରୂଢ଼ିଟି ହେଉଛି ଆଖି ଆଗରେ ରଖିବା ଅତି ଗର୍ବ କରିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟିର ନାମ କ'ଣ ଧରାକୁ ସରା ମଣିବା ଧରାକୁ ସରା ମଣିବା ଏବେ ଅଛି ଅନୁମାନ କରିବା ଅନୁମାନ କରିବା ଅର୍ଥ ବୁଝାଉଥିବା ରୂଢ଼ିଟିର ନାମ କ'ଣ ନା ଠାସୁ ମାରିବା ପିଲାମାନେ ପ୍ରାୟ ସମୟରେ କ'ଣ କରନ୍ତି କ୍ୱଶ୍ଚିନ୍ ର ଆନ୍ସର ନ ଜାଣିକି ଠିକ୍ସେ ଠାସୁ ମାରି ଦିଅନ୍ତି আপনার জাঁথি ভালোভাবে ভালকে পড়ি কি যাবে অনুমান করি বা ঠাসু মারিকি আনসর দিয়ে আসবে না রাইট সেটা চুজ করি আসবে এবার চলতো নেক্স কোশ্চিনটি কেখি সেনা ছৌণী শব্দর অর্থ কোণ আমার অপশন গুড়ি হচ্ছে কটক বিভা মূত দণ্ড আমার রাইট আনসরটি হচ্ছে কটক ସେନା ଛଉଣୀ ଶବ୍ଦର ଅର୍ଥ ହେଉଛି କଟକ ତାକୁ ଅନ୍ୟ ଅର୍ଥରେ ତାକୁ ସେହି ଶବ୍ଦର ଅର୍ଥ ମାନେ ଆଉ କ'ଣ କ'ଣ ଅର୍ଥ ଅଛି କଟକ ଶବ୍ଦର ନଗର ଦୁର୍ଗ ମଧ୍ୟ କୁହାଯାଏ ବିଭା ଶବ୍ଦର ଅର୍ଥ କ'ଣ କିରଣ ଅଂଶୁ କର ମଧ୍ୟ କୁହାଯାଏ ମରୁତ ଶବ୍ଦର ଅର୍ଥ କ'ଣ କ'ଣ ଅଛି ମରୁତ ଶବ୍ଦର ଅର୍ଥ ପବନ ବାୟୁ ସମୀର ମଧ୍ୟ କୁହାଯାଏ ଦଣ୍ଡ ଶବ୍ଦର ଅର୍ଥ କ'ଣ ଦଣ୍ଡ ଶବ୍ଦର ଅର୍ଥ ହେଉଛି ଠେଙ୍ଗା ବା ଶାସ୍ତି ମଧ୍ୟ କୁହାଯାଏ ଗୋଟେ ମିନିଟ୍ ରୁହନ୍ତୁ ସରି ଫର୍ ଦ ଇନକନ୍ଭିନିଏନ୍ସ ଦଣ୍ଡ ଶବ୍ଦର ଅର୍ଥ ହେଉଛି ଠେଙ୍ଗା ବା ଶାସ୍ତି ଏବେ ଚାଲନ୍ତୁ ନେକ୍ସଟ କ୍ୱଶ୍ଚନଟି ଆମେ କ'ଣ ଅଛି ଦେଖିନେବା ଆବିର୍ଭାବ ଶବ୍ଦର ବିପରୀତ ଶବ୍ଦ କ'ଣ ଆମର ଅପସନ୍ ଗୁଡ଼ିକ ହେଉଛି ଜୁଆର ଆବାହନ ନିଦା ତିରୋଭାବ ଆମର ରାଇଟ୍ ଆନ୍ସର୍ଟି କ'ଣ ନା ତିରୋଭାବ ତିରୋଭାବ ହେଉଛି ଆବିର୍ଭାବ ଶବ୍ଦର ବିପରୀତ ଅଲଗା ଶବ୍ଦର ବିପରୀତ ଚାଲନ୍ତୁ ଦେଖିନେବା ଜୁଆର ଶବ୍ଦର ବିପରୀତ କ'ଣ ନା ଜୁଆର ଶବ୍ଦର ବିପରୀତ ମଧ୍ୟ ଭଟ୍ଟା ଆବାହନ ଶବ୍ଦର ବିପରୀତ ବିସର୍ଜନ ନିଦା ଶବ୍ଦର ବିପରୀତ ପୋଲା ଏବେ ଚାଲନ୍ତୁ ଆମେ ନେକ୍ସଟ କ୍ୱଶ୍ଚନ ଗୁଡ଼ିକ ଦେଖିବା ଦେଶୀୟ ଏହି ଶବ୍ଦରେ କେଉଁ ପ୍ରତ୍ୟୟ ଯୋଗ କରାଯାଇଛି ଅପସନ୍ ଗୁଡ଼ିକ ହେଉଛି ଇୟ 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 ଆମର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଟୁ ଦେଶୀୟ ଦେଶ दीर्घिकार हम हर्स तो दीर्घकार अच्छी देश रीर्घ हम हर्ष ई हम ना पेट कन्फ्यूज कर करदिंती नेक्स्ट क्वेश्चन टी कौन अच्छी देखने चलत कुजन शब्दर अर्थ कौन अपसन गुड़िक मंदलोक कुजा पक्षी रब उपरक्त मध्य कौन सीटी नुहे ଆମର ରାଇଟ୍ ଆନ୍ସରଟି ହେବ ମନ୍ଦ ଲୋକ କୁଜନ ଶବ୍ଦର ଅର୍ଥ ହେଉଛି ମନ୍ଦ ଲୋକ ଏଠି ଆପଣ ଗୋଟେ କୁଜନ ଦେଖିଲେ କରେ ହର୍ଷଉ ଆଉ ଗୋଟେ କୁଜନ ଅଛି କରେ ଦୀର୍ଘ ତ ଏ କୁଜନ ଶବ୍ଦର ଅର୍ଥ କ'ଣ ନା ପକ୍ଷୀଙ୍କ ରବ କରେ ଦୀର୍ଘ ହେଉଥିଲେ ପକ୍ଷୀଙ୍କ ରବ ହେବ ଆନ୍ସର କରେ ହର୍ଷଉଥିଲେ ମନ୍ଦ ଲୋକ ହେବ ଆନ୍ସର ଏବେ ଚାଲନ୍ତୁ ନେକ୍ସଟ କ୍ୱଶ୍ଚନଟି କ'ଣ ଅଛି ଦେଖିନେବା ବଳି ଶବ୍ଦର ଅର୍ଥ କ'ଣ ବଳି ଶବ୍ଦର ଅର୍ଥ ହେଉଛି ବଳି ନାମକ ଦାନି ରାଜା ଆମର ଏଇଟା ହେବ ଆନ୍ସର ବଳି ନାମକ ଦାନି ରାଜା ଆଉ ଗୋଟିଏ ମଧ୍ୟ ବଳି ଅଛି ବରେ ବଳ ରେ ଦୀର୍ଘିକାର ଏ ବଳି ଶବ୍ଦର ଅର୍ଥ କ'ଣ ନା ଏ ବଳି ଶବ୍ଦର ଅର୍ଥ ହେଉଛି ବଳବାନ ଯଦି ବ ବେ ହସିକାର ଥିବ ତେବେ ସେଇଟା ହେବ ବଳି ନାମକ ଦାନି ରାଜା ଯଦି ଲରେ ଦୀର୍ଘର ଥିବ ତାହେଲେ ତାର ଆନ୍ସର ହେବ ବଳବାନ ନେକ୍ସଟ କ୍ୱଶ୍ଚିନ୍ଟି କ'ଣ ଅଛି ନା କରଣୀୟ ସନ୍ଧିବିଚ୍ଛେଦ କର କରଣ ଯୁକ୍ତ ଇୟ କ୍ରୁଯୁକ୍ତ ଅନ୍ୟ କର ଯୁକ୍ତ ନିୟ କରଯୁକ୍ତ ଇୟ ଆମର ରାଇଟ୍ ଆନ୍ସରଟି ଏଠି କ'ଣ ହେବ ଆମର ରାଇଟ୍ ଆନ୍ସରଟି ହେବ କ୍ରୁଯୁକ୍ତ ଅନ୍ୟ କ୍ରୁଯୁକ୍ତ ଅନ୍ୟ କରଣୀୟ নেক্স কোশ্চিনটি কে দেখা আগ মন সন্ধিবিচ্ছেদ কর আুক্ত গম যুক্ত অন আগ যুক্ত মন আ যুক্ত গম যুক্ত অন আগম যুক্ত অন আমার এটি হব আ যুক্ত গম যুক্ত অন এবার চলতু নেক্সট কোশ্চিনটি কত ଏହା କେଉଁ ପ୍ରକାରର ସର୍ବନାମ ଅପସନ୍ ଗୁଡ଼ିକ ହେଉଛି ସମ୍ବନ୍ଧବାଚକ ଅନି ଅନିଶ୍ଚୟ ବାଚକ ଅନିଶ୍ଚୟ ବାଚକ ଆତ୍ମବାଚକ ନିର୍ଦ୍ଦେଶବାଚକ ଆମର ରାଇଟ୍ ଆନ୍ସରଟି ଏଠି ହେବ ସମ୍ବନ୍ଧବାଚକ ସମ୍ବନ୍ଧବାଚକ ସର୍ବନାମରେ ଆଉ କ'ଣ କ'ଣ ଯାଏ ସେ ଯେତେ ତେତେ ସେତେ ମଧ୍ୟ ସେତେ ଏବେ ଅନିଶ୍ଚୟ ବାଚକରେ କ'ଣ କ'ଣ যা না কী আত্মবাচকরে কম যা নিজে আপে নির্দেশ বাচকরে এই তাহা এবার চলতু নেক্সট কোশ্চিন কেখিনব গন্ধ শব্দর বিশেষণ পদ কম হব অপশন গন্ধিয়া গন্ধেয়া গন্ধেবা উভয় ଗନ୍ଧିଆ ଗନ୍ଧିଆ ଏବଂ ଗନ୍ଧେଇବା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ ଆମର ରାଇଟ୍ ଆନ୍ସରଟି ଏଠି କ'ଣ ହେବ ରାଇଟ୍ ଆନ୍ସରଟି ହେବ ଗନ୍ଧିଆ ଗନ୍ଧ ଶବ୍ଦର ବିଶେଷଣ ପଦ ହେଉଛି ଗନ୍ଧିଆ ଯଦି ଆମେ କ୍ରିୟାପଦ କ'ଣ ପଚାରିବା କ୍ରିୟାପଦ ହେଲେ ଗନ୍ଧେଇବା ଗନ୍ଧ ଶବ୍ଦର ଏଇଟା ହେଉଛି ବିଶେଷଣ ପଦ ଏଇଟା ହେଉଛି କ୍ରିୟାପଦ ନେକ୍ସଟ କୋଶ୍ଚିନ୍ଟି କ'ଣ ଅଛି ଦେଖିନେବ একাধিক ক্রিয়ার মিশ্রণরে গঠিত ক্রিয়া কু ড কে অপশন গুড়ি হচ্ছে বিশেষ ক্রিয়া বিশেষণ ক্রিয়া মিশ্রক্রিয়া অমিশ্রক্রিয়া আমার রাইট আনসরটি হচ্ছে মিশ্রক্রিয়া একাধিক ক্রিয়ার মিশ্রণরে গঠিত ক্রিয়া কু মিশ্রক্রিয়া কে নেক্স কোয়েশ্চেন্টে কখন অর্থার চার্লাখ কেউ প্রকার বিশেষণ আমার অপশন গুড় হচ্ছে বিশেষর বিশেষণ বিধেয় বিশেষণ ক্রিয়া বিশেষণ সর্বনাম বিশেষণ আমার রাইট আনসরটি এটি হব সর্বনা বিশেষণ তুমি চালক এটার চালাক সর্বনাম বিশেষণ নেক্সট কোশ্চেন আছে নিম্নলিখিত কেউটি অঘোষ অপশন গুড়ি দ ফ রাইট ফ হচ্ছে এটি অঘোষ বাকি সবু ସଘୋଷ ନେକ୍ସଟ୍ କ୍ୱଶ୍ଚନଟି କ'ଣ ଅଛି ବର୍ଗୀୟ ବ୍ୟଞ୍ଜନରେ ପ୍ରତି ବର୍ଗର ଦ୍ୱିତୀୟ ଓ ଚତୁର୍ଥ ଧ୍ୱନି କ'ଣ ଅଟନ୍ତି ଆମର ଅପସନ୍ ଗୁଡ଼ିକ ହେଉଛି ମହାପ୍ରାଣ ଅଳ୍ପପ୍ରାଣ ଅଘୋଷ ସଘୋଷ ଆମର ଏଠି ରାଇଟ୍ ଆନ୍ସରଟି ହେବ ମହାପ୍ରାଣ ମହାପ୍ରାଣ ଆଉ ଅଳ୍ପ ପ୍ରାଣ କ'ଣ ଅଳ୍ପ ପ୍ରାଣରେ କେଉଁ କେଉଁ ଧ୍ୱନି ଥାଆନ୍ତି ଅଳ୍ପ ପ୍ରାଣରେ ପ୍ରଥମ ତୃତୀୟ ଆଉ ପଞ୍ଚମ ମହାପ୍ରାଣରେ ଥାନ୍ତି ଦ୍ୱିତୀୟ ଏବଂ ଚତୁର୍ଥ ଧ୍ୱନି ଅଳ୍ପ ପ୍ରାଣରେ ଥାଆନ୍ତି ପ୍ରଥମ ତୃତୀୟ ଆଉ ପଞ୍ଚମ ଧ୍ୱନି ନେକ୍ସଟ କ୍ୱଶ୍ଚନଟି ଆମେ ଦେଖିବା ଘୃତ କେଉଁ ପ୍ରକାରର ଶବ୍ଦ ଅପସନ୍ ଗୁଡ଼ିକ ହେଉଛି ଦେଶଜ ବୈଦେଶିକ ତତ୍ସମ ଅର୍ଦ୍ଧ ତତ୍ ଅର୍ଦ୍ଧସମ ଆମର ରାଇଟ୍ ଆନ୍ସରଟି ହେଉଛି ତତ୍ସମ ଘୃତ ହେଉଛି ତତ୍ସମ ଶବ୍ଦ ତତ୍ସମର ଆଉ କ'ଣ କ'ଣ ହେଇପାରିବ ହସ୍ତି ହେଇପାରିବ ମୂର୍ତ୍ତି ମଧ୍ୟ ହେଇପାରିବ ଦେଶଜ ଶବ୍ଦ ଦେଶଜ କେଉଁ ଦେଶଜ ଶବ୍ଦର କ'ଣ କ'ଣ ଆଉ ଏକ୍ଜାମ୍ପଲ ଆମେ ନେଇପାରିବା ଦେଶଜର ହେଲା ଝୁମୁକା ମଧ୍ୟ ଝୁମୁକା ହେଉଛି ଏକ ଦେଶଜ ଶବ୍ଦ ଆଉ ଟିପ ଇଏ ମଧ୍ୟ ଦେଶଜ ଶବ୍ଦ ତ ବୈଦେଶିକ କ'ଣ ବୈଦେଶିକରେ ପେନ୍ ଟେବୁଲ ଟିକେଟ ଚେୟାର ଏସବୁ ଆପଣ ଜାଣିଥିବେ ଏଗୁଡ଼ିକ ହେଉଛି ବୈଦେଶିକ ବା ଫରେନ୍ ଲାଙ୍ଗୁଏଜ୍ ଆମେ ଯାହା କହୁଛେ ଅର୍ଦ୍ଧ ତତ୍ସମ କ'ଣ ଅର୍ଦ୍ଧ ତତ୍ସମ ହେଉଛି ବା ତାହାକୁ ତଦ୍ଭବ ମଧ୍ୟ କୁହାଯାଏ ତଦ୍ଭବ ଶବ୍ଦ କ'ଣ କ'ଣ ନଦୀରୁ ଯେମିତି ନଈ ହସ୍ତିରୁ ଯେମିତି ହାତୀ ଏସବୁ ହେଉଛି ଅର୍ଦ୍ଧ ତତ୍ସମ আমার নেক্সট আাস্ট কোয়েশ্চিন আজ কিন্তু দেখব নিম্নলিখিত মধ্যে দন্তে বর্গ কন নিলিখিত মধ্যে কেউটি দ্য বর্গ অপশন গুড়ি দ ছ ম খ আমার রাইট আনসরটি এটি দ দ হচ্ছে আমার দন্ত বর্গ আন কো দবর্গ ত থ, দ ধ ন এসব হচ্ছে আমার দন্তে বর্গরে যায় আজ আমার এত সে রাখি নেক্সট ক্লাস রে আমি আউ কিছু নুয়া এমসি ক্যুজ ডিসকস করা থ্যাঙ্ক ইউ